ହ୍ୟାଲୋ ଏଭ୍ରିୱାନ୍, ଏ ଯେଉଁ ଖରା ହେଉଛି, ଚାଲନ୍ତୁ ଆଜି ଆମେ ବନେଇବା ଛୁଙ୍କ ପଖାଳକୁ ମାଂସ କଷା। ମାଂସରେ ଟିକେ ତେଲ ହଳଦୀ ଗୋଳେଇ ନେବା। ପିଆଜକୁ ଏମିତି ପତଳା ପତଳା କରି କାଟି ନେବା। କୁକରରେ ଏବେ ସୋରିଷ ତେଲ ଆଡ଼୍ କରିବା। ସେଥିରେ କିଛି ଗୋଟା ମସଲା, ଦୁଇଟା ତେଜପତ୍ର ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟା ଲାଲ ଲାଲ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଅଦା ରସୁଣ ଛେଚା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକେ ମିଟ୍ ମସଲା ଦେଇ ମସଲାକୁ ଭଲସେ କଷି ନେବା। ଏବେ ମାଂସ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ମାଂସକୁ ଭଲସେ କଷିବା। ଯେହେତୁ ଆଜି ଆମେ ପଖାଳରେ ଖାଇବୁ ବୋଲି କଷା ବନାଉଛି, ମାଂସକୁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି କଷି ନେବା। ଏମିତି ଲୋ ଫ୍ଲେମ୍ରେ ମାଂସ କଷିଲେ ମାଂସଟା ସେଇ କଷାରେ ହିଁ ସିଝିଯିବ। ମାଂସ କଷା ହେଇ ଆସିଲାଣି। ଅଳ୍ପ ଟିକେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇ ମାଂସକୁ ଓହ୍ଲେଇବା। ଏବେ ପଖାଳକୁ ଟିକେ ଛୁଙ୍କ ଦେଇଦେବା। ଟିକେ ଲେମ୍ବୁ ଆଡ଼୍ କରିବା। ପ୍ରସ୍ତୁତ ହେଇଗଲା ଛୁଙ୍କ ପଖାଳକୁ ମଟନ୍ କଷା। ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।